ଭାଇ ମାନେ ସଭିଙ୍କୁ ମୋର ଗୋଟିଏ ଅନୁରୋଧ। ଆପଣ ଗୋଟିଏ କାମ କରନ୍ତୁ ନାହିଁ, ବାକି ସବୁ କାମ କରନ୍ତୁ। ସେ ଗୋଟିଏ କାମ କଣ? ଗେମ୍ ଖେଳନ୍ତୁ ନାହିଁ। ଆଉ ସବୁ କାମ କରନ୍ତୁ ମାନେ ଆପଣଙ୍କୁ ମୁଁ ଏଇଆ କହୁନି ଯେ ଆପଣ ରେପ୍ କରନ୍ତୁ, କାହାକୁ ଠକନ୍ତୁ, କାହାର ଚୋରି କରନ୍ତୁ। ଏଇଟା ମହାପାପ ଏଇ କାମ। କିନ୍ତୁ ଗେମ୍ ଟା ଖେଳନ୍ତୁ ନାହିଁ। କଣ ପାଇଁ? ଆପଣ ଜାଣିଥିବେ। ଖେଳୁଥିବେ ବି। ଖେଳିକି ବର୍ତ୍ତମାନ ଖେଳୁନଥିବେ। ବୁଝିଲେ ନା ନାଇଁ? ସେଇଥିପାଇଁ ମୁଁ କହୁଛି ଏଇ ଜିନିଷଟା ବନ୍ଦ କରିଦିଅନ୍ତୁ। କାହିଁକି ନା ବର୍ବାଦ ହେଇଯିବ, ଲାଇଫ ଟା ବର୍ବାଦ ହେଇଯିବ, କିଛି ନଥବ ଶେଷରେ। ଗୋଟେ ଦିନ କାମ କଲେ ଆମେ 500 କି 1000 ପାଉଛୁ, ଗେମ୍ ରେ ଲଗଉଛୁ। ହଁ? ହାରୁଛୁ କି ଜିତୁଛୁ ଗ୍ୟାରେଣ୍ଟି ନାହିଁ। ଫିର ବି କିନ୍ତୁ ଗେମ୍ କମ୍ପାନୀ ଯେତେ ସବୁ ହେଇନି ଆମକୁ ଲୁଟିବା ପାଇଁ, ଆମେ ସବୁ ଆମ ଭଳିଆ ଗରିବ ଲୋକ ହିଁ ଖେଳୁଛନ୍ତି। କାଲି କୋଟିପତି ହେଇଯିବି, 10 ଲକ୍ଷ ଜିତି 50 ଲକ୍ଷ ଜିତି, ସେଇଟା ସମ୍ପୂର୍ଣ୍ଣ ଭୁଲ ଭାଇ। ଏ ଭାବନଟା ଏଇ ମୁଣ୍ଡରୁ ହଟେଇ ଦିଅନ୍ତୁ, ତାହେଲେ ଜୀବନରେ ଆଗକୁ ଯିବେ। ବାସ୍ ମେହନତ କର, କାମ କର, ଆଗକୁ ଯିବ। ବହୁତ ଆଗକୁ ଯିବ, ପୁରା ଆଗକୁ ଯିବ। କେହି ରଖିପାରିବେନି ତମକୁ। ଆଉ ଗୋଟେ ପ୍ରୋବ୍ଲେମ ଟା କଣ ହଉଛି ଭାଇ ମାନେ, ଆମେ ଗେମ୍ ଖେଳିବା, ହାରିଲା ପରେ ଗେମ୍ ଖେଳିବି ନାହିଁ ବୋଲି ବନ୍ଦ କରିଦେଲେ ବି ପୁଣି ଖେଳୁଛୁ। କେମିତି ଖେଳୁଛୁ? କାହିଁକିନା ମୋବାଇଲରେ 1000 ଆଡ ଆସୁଛି, ବାର ବାର ଆମକୁ ବାଧ୍ୟ କରୁଛନ୍ତି ଏମାନେ ମୋବାଇଲରେ। ତମେ ଖେଳ ବୋଲି, ଜିତିବ ବୋଲି, ତ ବାଧ୍ୟ ହେଇକି ତମେ କାଳେ ଲଗେଇ ଦେଖିଆ 100 ଟଙ୍କା ହେଇଯିବ ଆଉ, 200 ହେଇଗଲେ ଉଠେଇଦେବି। ଭାଇ ସେ 200 ଭାବନା ଗଲା, ଗଲା ତ ଆଉ ପାଇବନି। 100 ତ ଗଲା, 100 ଗୋଟେ ଲଗେଇଦବା ଆଉ 100 ମୂଳ ଆସୁ ଉଠେଇଦବା, ଗଲା। ଭାଇ ଯିବ, ସବୁ ଯିବ, ନେଇଯିବେ ଏମାନେ, ସବୁ ଲୁଟି ଦେବେ। ସେଇଥିପାଇଁ ମୋର ଗୋଟିଏ ଅନୁରୋଧ, ଗେମ୍ ଖେଳନ୍ତୁ ନାହିଁ। ଆଉ ଗୋଟେ କଥା, ଗେମ୍ ତ ଖେଳିବେ ଖେଳିବେ, ପୁଣି ଆପଣଙ୍କ ଆକାଉଣ୍ଟଟା ହୋଲ୍ଡ ହେଇଯିବ। ସେଇ ଗେମ୍ କମ୍ପାନୀ ବାଲା ମାନେ, କିଛି ଲୋକମାନେ ତମ ନାଁରେ ସାଇବର କ୍ରାଇମ ପୋଲିସରେ FIR ଦେଇଦେବେ। ପୁଣି ତମ ବ୍ୟାଙ୍କ ଆକାଉଣ୍ଟ, ଇଆଡ଼େ ବ୍ୟାଙ୍କ ଆକାଉଣ୍ଟରୁ ମେସେଜ ଆସିବ ଯେ ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ହୋଲ୍ଡ, ବାଲାନ୍ସ ଦେଖେଇବ ନାହିଁ। ସେମିତି ମୁଁ ବି ହେଇଛି, ସେଇଥିପାଇଁ ଆପଣଙ୍କୁ କହୁଛି। ବାସ୍ ଏତିକି ମୋର ଅନୁରୋଧ ରଖନ୍ତୁ, ଗେମ୍ ଖେଳନ୍ତୁ ନାହିଁ। ନମସ୍କାର, ରହିଲି।